ଲଭ୍ ଜିହାଦ, ନାର୍କୋଟିକ୍ସ ଜିହାଦ, ଆଉ ଏବେ ଲ୍ୟାଣ୍ଡ ଜିହାଦ। ଓଡ଼ିଶାରେ ପ୍ରୟୋଗଶାଳା ଏବଂ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ବି ଷଡ଼ଯନ୍ତ୍ରର ଶିକାର ହେଉଛି। ବଡ଼ ଉଦାହରଣ ଆସିଥିଲା ସମ୍ବଲପୁରରୁ ଏବଂ ଏ ଯେଉଁ ଲ୍ୟାଣ୍ଡ ଜିହାଦ ଦେଇଛି, ଏ କଥା ଏଇଥିପାଇଁ ଆସୁଛି ଯେ ପ୍ରଥମେ ଆସିବେ ବାଂଲାଦେଶୀ ରୋହିଙ୍ଗିଆ, ଏମାନେ ଆସିବେ ପ୍ରଥମେ ଛୋଟ ମୋଟ ବେପାର ଆରମ୍ଭ କରିବେ, ଜବରଦଖଲ କରିବେ ସରକାରୀ ଜାଗାକୁ, ତାପରେ ବିରାଦରୀଙ୍କୁ ଡାକିକି କାୟା ବିସ୍ତାର କରିବେ, ତାପରେ ଗୋଟେ ପରେ ଗୋଟେ ଷଡ଼ଯନ୍ତ୍ର ଦେଶଦ୍ରୋହର ମାମଲା ଆସୁଛି ସାମ୍ନାକୁ। ଯେଉଁମାନେ ମାଫିଆ ଆତଙ୍କବାଦୀ, ଯେଉଁମାନେ ଡନ୍, ସେମାନଙ୍କୁ ଏଠି ଆଶ୍ରୟ ଦେଉଛନ୍ତି। ତା ସହିତ ଅପରାଧ, ନିଶା କାରବାର, ଗୋଚାଲାଣ, ଇଏ ସବୁଥିରେ ସାମିଲ ହେଉଛନ୍ତି ଯେଉଁମାନେ ଆସିକି ଏଠି ଲ୍ୟାଣ୍ଡ ଦଖଲ କରିକି ଲ୍ୟାଣ୍ଡ ଜିହାଦ କରୁଛନ୍ତି। ଇଏ ଆତଙ୍କୀମାନଙ୍କର ନୂଆ ଫଣ୍ଡା। ମୁଁ ଗୋଟେ କଥା ସ୍ପଷ୍ଟ କରିଦେଉଛି, ଇଏ ସମସ୍ତେ ନୁହନ୍ତି, ଇଏ ସମ୍ପ୍ରଦାୟର ସମସ୍ତେ ନୁହନ୍ତି। ସେଇମାନେ ଯେଉଁମାନେ ଭାଇଚାରାକୁ ନଷ୍ଟ କରୁଛନ୍ତି, ଯେଉଁମାନେ ଦେଶ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ଆମ ପଛରେ ଛୁରା ଭୁସୁଛନ୍ତି, ସେମାନେ ଚିହ୍ନଟ ହେବା ଦରକାର। ରାଜ୍ୟ ସରକାର ଚେଇଁ ହୋଇଛି ଏବଂ ଜାଣିଶୁଣି ସେମାନଙ୍କୁ ଜବରଦଖଲ ଉଚ୍ଛେଦ କରୁନି, କିଛି ତଥ୍ୟ ହିଁ ନାହିଁ। ବାଂଲାଦେଶୀ କେତେ ଆସୁଛନ୍ତି, ଅନ୍ୟ ଦେଶରୁ କେତେ ଆସୁଛନ୍ତି, ତଥ୍ୟ ହିଁ ନାହିଁ। ଆମେ ସମ୍ବଲପୁର କଥା ଦେଖାଇଥିଲୁ, ଇଏ ବାଲେଶ୍ୱର, ଇଏ ବେଳାଭୂମି ପଟେ ପଳେଇ ଆସୁଛନ୍ତି ଏବଂ ଆସିକି ଜବରଦଖଲ କରିକି ରହୁଛନ୍ତି। ଏବଂ ଇଏ ଦେଖନ୍ତୁ, ଏ ସବୁ ଜାଗା, ଇଏ ସବୁ ସମ୍ବଲପୁରର ଜାଗା, ଏଇଠି ସବୁ ସେ ସମ୍ପ୍ରଦାୟର ସଂଖ୍ୟା ବଢ଼ୁଛି। ସବୁ ସମ୍ପ୍ରଦାୟର ସମସ୍ତେ ନୁହନ୍ତି, ଏମିତି ବି ଅଛନ୍ତି ମାଟି ପାଇଁ ଜୀବନ ଦେଉଛନ୍ତି। ସେଇମାନେ ଯେଉଁମାନେ ଉସ୍କଉଛନ୍ତି, ଯେଉଁମାନେ ନିଜର ଫାଇଦା ପାଇଁ ଏମାନଙ୍କୁ ବ୍ୟବହାର କରୁଛନ୍ତି ଏବଂ ଜିହାଦ ନାଁରେ ଉସ୍କେଇକି ଦଙ୍ଗା ସୃଷ୍ଟି କରିବା ପାଇଁ, ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଖୋଜିକି ବାହାର କରିବା, ଇଏ ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। କିନ୍ତୁ ରାଜ୍ୟ ସରକାର କେଉଁଠି ନା କେଉଁଠି ଫେଲ୍ ମାରୁଛନ୍ତି। ଏ ସବୁ ଜାଗା ଦେଖନ୍ତୁ, ଇଏ ବାଲେଶ୍ୱରର ସବୁ ଜାଗା, ଏ ସବୁ ଜାଗାରେ ସଂଖ୍ୟା ବଢ଼ୁଛି। କିନ୍ତୁ ଚୁପ୍, ସବୁଠୁ ଚିନ୍ତାଜନକ ଯେ ଚାନ୍ଦିପୁର ବି ସେଠି ଅଛି, କାହିଁକି ଚୁପ୍ ରାଜ୍ୟ ସରକାର? ଇଏ ଡିବେଟ୍ର ପ୍ରସଙ୍ଗ।